ନମସ୍କାର ଆଜ୍ଞା କିନ୍ତୁ ଅଛନ୍ତି ଆଶା କରୁଛି ଆପଣମାନେ ବଢ଼ିଆର ଥିବେ ମୁଁ ବି ଆଜ୍ଞା ବଢ଼ିଆର ଅଛି କ'ଣ ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ମୁଁ ଭଲରେ ରହିବି ନା କିଏ ଭଲରେ ରହିବ ମୋ ଶତ୍ରୁ ନାଇଁ ମୋ ଶତ୍ରୁ ହେଲେ ବି ଭଲରେ ଥାଉ କାହାର ଅମଙ୍ଗଳ ଚିନ୍ତା କରିବା ଦରକାର ନାହିଁ ଏମିତି ତ କାହାର ଅମଙ୍ଗଳ ଆକା ଚିନ୍ତା ନ କରି ଆମ ଘର ପୋଡ଼ିଯାଉଛି ନାଇଁ ଏଠି ଆମ ଘର ପୋଡ଼ି ନିହେଁ ଆମର ବାଡ଼ି ପୋଡ଼ିଯାଇଛି ଆମ ଗାଁରେ ନିଆଁ ଲାଗିଯାଇଛି ମାନେ ଆମ ଗାଁର ଜଙ୍ଗଲରେ ଆକା ନିଆଁ ଲାଗିଯାଇଛି ହେଲେ କ'ଣ ହବ ଏଠି ତ କାହାକୁ ଆକା ଫରକ ପଡ଼ୁନି ଏଠି ଆମର ଆଜ୍ଞା ମାନେ କ'ଣ କରୁଛନ୍ତି ତାଙ୍କୁ କିଛି ଫରକ ପଡ଼ୁନି ନାର କିଅଣ ଯାଉଛି ନା ବସା ଦୋହଲୁଛି ଏ ଭଗବାନ ଏଠି କାହାକୁ କହିବି ହେଲେ କିଅଣ ସମସ୍ତେ କିଅଣ ସମାନ ଅଛନ୍ତି ଚାଲୁନାହାନ୍ତି ଦେଖିବେ ଏ ଭଗବାନ ଦେଖନ୍ତୁ ଦେଖନ୍ତୁ ଏଠି ତ କେଡ଼େ ବଡ ବଡ଼ ଆଜ୍ଞା ମାନେ ଖେଳୁଛନ୍ତି ବାପା କହିବି ଏମାନେ ମୟୂରଭଞ୍ଜ ଜିଲ୍ଲାରେ ଟାଇଁରେ ପୋଡ଼ିଗଲାଣି ଜଙ୍ଗଲ ଯେ କେତେ ଲୋକ ଟେନସନ୍ରେ ହେଲେ ଆମ ସାର୍ ମାନେ କ୍ରିକେଟ୍ ଖେଳି ଚାଲିଛନ୍ତି କି ବେଶ ପଡ଼ିଛନ୍ତି ବୋପା ଡ୍ରେସ୍ ପଟା ପିନ୍ଧି ଫୁଲ୍ ଏନ୍ଜୟ କରିଛନ୍ତି ତାଇଁରେ ଗଛରେ ନିଆଁ ଲାଗିଯାଉ କି କାହା ଘରେ ଆକା ନିଆଁ ଲାଗିଯାଉ କି ଲୋକ ଦେହରେ ବି ନିଆଁ ଲାଗିଯାଉ ତାଙ୍କର କିସ ଯାଇଛି ଏତେ କାଣ୍ଡ କାରଖାନା ତାଙ୍କ ଆଖିରେ ପଡ଼ୁନି କ'ଣ ପାଇଁ ସେମାନେ ଫୁଲ୍ ଖେଳରେ ବସିକି ବାପା ଏଠି ନାଚ ଗୀତ ବି ଚାଲିଛି ବାପା ଏଠି ଫୁଲ୍ ବଡ଼ ଆୟୋଜନ ହେଇକି ଚାଲିଛି ଦେଖୁନାହାନ୍ତି ଏଇ ଲିଷ୍ଟରେ କେତେ ଲୋକଙ୍କର ନାଁ ଅଛି କେତେ ଲୋକଙ୍କୁ ଏଠିକି ଡକା ହେଇଛି ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ୍ ଦେବି ଏତେ ନାଟ ତାମସା ତମେ କରୁଛ ତମ ନାଟ ତାମସା ଦେଖିବାକୁ ତମ ଜେଜିମା ରହିଲାନି ଏ ପ୍ରଭୁ ତାଇଁରେ କିଅଣ ଭାସି ଗଲାଣି ତମର ଖେଳରେ ଚାଲିଛି ଖେଳ କିଅଣ ଏଠି ତ ନାଚ ଗୀତ ସବୁ ଚାଲିଛି ଆଉ ଏଠି ତ ଗୋଟେ ନାଟ ଚଲେଇଛ ଆଉ ବୁଝିଲ ହେଲେ ଏତେ ସବୁ କଥା ଦେଖିସାରିଲା ପରେ କିଏ କେମିତି ସହିବ ଚାଲନ୍ତୁ ଶୁଣିବେ ଚନ୍ଦନ ସାର ମାନେ ହରିଚନ୍ଦନ ସାର କିଅଣ କହୁଛନ୍ତି ସରକାରରେ ଥିବା ଗୋଟେ ରାଜନୈତିକ ଦଳ କୁହନ୍ତୁ ସରକାରରେ ଥିବା ମନ୍ତ୍ରୀ ବିଧାୟକ କୁହନ୍ତୁ ଏମାନେ ଯେଉଁଭଳି ଭାବରେ ନିଜର ନୈତିକତା ପ୍ରଦର୍ଶନ କରିବା କଥା ସେଠୁ ତ ବିଜୁ ଜନତା ଦଳ ସବୁ ସମୟରେ ବହୁତ ଦୂରରେ ଥାଏ କିନ୍ତୁ ଏଭଳି ଅମାନୁଷିକତା ଅନ୍ତତଃ ପ୍ରଦର୍ଶନ ନ କରିବା ଉଚିତ ଯେଉଁଥିରେ କି ସର୍ବଭାରତୀୟ ସ୍ତରରେ ଆମ ପ୍ରଦେଶ ନିନ୍ଦିତ ହେବ ଏଭଳିଆ ଏକ ଅମାନୁଷିକତା ଅନ୍ତତଃ ଶାସକ ଦଳର ନେତାମାନେ ପ୍ରଦର୍ଶନ ନ କରିବା ଉଚିତ ଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମୋର ବହୁତ ଫେଭରେଟ୍ ଆଉ ଜଣେ ସାର୍ ଅଛନ୍ତି ସେ ଯାହା କହନ୍ତି ମୁହଁରେ ପୁରା ଭଲ କି ଦେଇ ଦିଅନ୍ତି ମୋତେ ତାଙ୍କୁ ବେଶୀ ପସନ୍ଦ ସେ ମୋ ଆମ ସାରେ ସୁର ବାବୁ ଚାଲୁନାହାନ୍ତି ଦେଖିଏ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ଏମ୍ଏଲ୍ଏ ମାନେ କ'ଣ କରୁଛନ୍ତି ସେ ମନ୍ତ୍ରୀ ମାନେ କ୍ରିକେଟ୍ ଖେଳୁଛନ୍ତି ଯାଆନ୍ତୁ ଖେଳିବେ ଇଆଡ଼େ ସଫା ହେଇଯାଉ ଜଙ୍ଗଲ ସବୁଠୁ ବେଟର ଏମ୍ଏଲ୍ଏ ଭାଇମାନେ ତମେ କ୍ରିକେଟ୍ ଫ୍ରିକେଟ୍ ଏଇନା ମାତ ନେଇ ଯାଇ ନିଆଁ ଲିଭାଅ ଯେ ଯାହା ନିର୍ବାଚନ ମଣ୍ଡଳୀ ଏରିଆରେ ଖେଦି ଯାଅ ଲିଭାଅ ଅପୂର୍ବ ରାଜ୍ୟ ହଉଛି ଆମର ଓଡ଼ିଶା ଜଙ୍ଗଲ ଭରା ହେ ଭଗବାନ ଏତେ ବେଜତି ଆଉ ଏତେ ବେଜତି କଲା ପରେ ଆମ ଶାସକ ଦଳର ନେତାଙ୍କ ଦେହରେ ପୁରା ଛୁଞ୍ଚି ପଡ଼ିଲା ନେଖେ ପୋଡ଼ି ହେଇଯାଇଥିବ ତାଇଁରେ କ'ଣ ସିଏ ଧୀର ପଡ଼ିବେ ହେ ଆମ ଦାସ ସାର୍ ଦେଖୁନାହାନ୍ତି କେମିତି ପୁରା ତାତି ଗଲେଣି ଏବେ ସିଏ ସିନା ଯାଇପାରିବେନି ଏଠି ଖେଳ ଫେଳ ଚାଲିଛି ତାଇଁରେ ତାଙ୍କର ଚେଲା ଚାମୁଣ୍ଡା ମାନେ ତାଙ୍କ ଦଳର ପିଲାମାନେ ବା ଆମ ବିଜୁ ଯୁବ ବାହିନୀ ବୁଝିପାରୁନାହାନ୍ତି ସବୁବେଳେ ଶୋଇଥାନ୍ତି ଏବେ ତାଙ୍କୁ ଉଠେଇକି ପଠାଉଛନ୍ତି ଯା ନିଆଁ ନିଭେଇବୁ ଗାଁରେ କହନ୍ତିନି କିସ କରୁଥିଲୁ ନିଆଁ ନିଭଉଥିଲୁ ତାଇଁରେ ଯିବେ ଏବେ ନିଆଁ ନିଭେଇବେ ସିଏ ଗଲେଣି ମାନେ ନିଭେଇବେ ଏଇଠି ଦେଖୁନାହାନ୍ତି ଆମର ବନ ବିଭାଗ ପାରିଲେନି ଆମ ସାର୍ ମାନେ କ୍ରିକେଟ୍ ଖେଳୁଛନ୍ତି ଆଉ ଆମର ବିରୋଧୀ ଦଳର ନେତା ମାନେ କେତେ କଥା ପୁରା 3 କିଲିଆ 18 କିଲିଆ ଡାଇଲଗ୍ ମାରିଦେଇ ଚାଲିଗଲେ ଏବେ ଆମ ସାର୍ ବିଜୁ ଯୁବ ବାହିନୀକୁ ପଠାଉଛନ୍ତି ଯୁବ ବାହିନୀ ପୁରା ସତରେ ପୁରା କରିକି ନିଆଁ ନିଭେଇ ଦେବେ କିସ ଦେଖୁଛନ୍ତି ଚାଲୁନାହାନ୍ତି ଦେଖିଏ କେମିତି ନିଭଉଛନ୍ତି ଭାଇ ଗୋଟେ ଗୋଟେ ଜିନିଷ ତମକୁ ମୁଁ ଆଉ ଥରେ ରିପିଟ୍ କରି ଦେଖାଉଛି ସେ ଭାଇ ଗୋଟେ କାଠିଟା ଧରିକି ଯେମିତି ଆମ ଗାଁରେ ଗୋଟେ ଏଇ ଯୋଉ କ'ଣ ଧଣ୍ଡିଆ ସାପ ପଶି ଯାଇଥିବ ଗୋଟେ କାଠି ଧରିକି ଆଉ ଏବେ ତ ଗୋଟେ ସେଲ୍ଫି ଯୁଗ ଯେମିତି ଫଟୋଟା ଥିବ ସିଏ ସିନ୍ଦି ନିଆଁ ନେବ ତମ ମୁହଁକୁ ଟିକେ ନାଜ ସରମ ଯଦି ନାହିଁ ବିଶ୍ୱାସ କର ଟିକେ ଦାନାଦାର ଦେଖିଦିଅ ବୁଝିଲ ଖାଅନି ଦେଖିଦିଅ ଟିକେ ଭାଇରେ ତ ମାନିଗଲି ଜଙ୍ଗଲରେ ନିଆଁ ଲାଗିଯାଇଛି ଏତେ ବଡ଼ ବଡ଼ ଲୋକ ଜଙ୍ଗଲ କର୍ମୀ ଥାଇକି ସେମାନେ ନିଭେଇ ପାରୁନାହାନ୍ତି ତମକୁ ପଠେଇଛନ୍ତି ତମେ 3-4 ଜଣ ଯାଇଛ ତମେ ତ କାଣି ଯୋଉ ପ୍ୟାଣ୍ଟ ସାର୍ଟ ଯୋଉ ଚିକଣ ହେଇକି ଯାଇଛ ତାତେ ଟିକେ ଧୂଳି ମଳି ଲାଗିନି ତାଇଁରେ ତମର ସେଲ୍ଫି ନବାର ତମର କାମ ନା ଏଇଟା ନିଆଁ ନାହିଁ ତମେ ପୁରୁବ ରଖୁଛ
ତମେ ପୁରୁପ ରଖୁଛ ଯେ ନାଇଁ ଆମେ ସେଠିକି ଯାଇଥିଲୁ ଆମେ ପୁରା ନିଆଁ ନିଭେଇଛୁ ଗୋପାଳ ନଙ୍କାର ନିଆଁ ନାଗି ଯାଇଛି ନିଭେଇବାକୁ ଯାଇଛ ଆଉ ଟିକେ କାଣ ଲାଜ ସରମ ତମ ମୁହଁକୁ ଥିବ ରେ ଏତେ ସବୁ ଘଟଣା ଦେଖିଲା ପରେ ମୋର ଏବେ ଆକା ଇଚ୍ଛା ହଉଛି ସମାନେ ପ୍ରଣବ ସାରଙ୍କ ପାଖକୁ ଯିବାର ଆଉ ତାଇରେ ତାଙ୍କୁ ପଚାରି ଆପଣ ମାନେ ଯୋଉ ସବୁ ପଠେଇଥିଲେ ଯୋଉ ପୁରା ଷ୍ଟାଇଲ ମାରିକି ପୁରା ଫୁଲ ଜିନ୍ ପ୍ୟାଣ୍ଟ ଆଇରନ୍ ମାର୍କା ସାର୍ଟ ପିନ୍ଧିକି ଯୋଉ ଯାଇଛନ୍ତି ହାତରେ ଗୋଟେ ଲେଖା ମୋବାଇଲ ଭାଇ ନିଆଁ ନିଭି ଯାଉ କି ନିଆଁ ନାଗି ଯାଉ ତାଇରେ ମୋବାଇଲଟା ଅଛି କିଆଣ ଭାଇ ଫୁଟୁଟା ଉଠେଇକି ସମସ୍ତଙ୍କ ସାମ୍ନାରେ ପକେଇବ ନା ଆମେ ବିଜୁ ଯୁବ ବାହିନୀ ଯାଇଥିଲୁ ପୁରା ନିଆଁ ନିଭେଇକି ଆଇଛୁ ନମସ୍କାର ଭଗବାନ ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି ସରକାର ତାଙ୍କ କାମ କରୁଛନ୍ତି ବିଜୁ ଜନତା ଦଳ ତାଙ୍କର ଯେତିକି ସମର୍ଥ ଅଛି ସେ ଅନୁସାରେ କାମ କରିଚାଲିବେ ଏବଂ ଆଗାମୀ ଦିନ କାମ କରିଚାଲିବେ ଯେତେବେଳେ ଆପଣ ଆମ୍ଫନ୍ ଦେଖନ୍ତୁ ଉଡ଼ୁଡ଼ ଦେଖନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇ ସେଠି ସବୁ କାମ କରିଥିଲେ ତମେ ପୁରୀରେ ଏତେ ଫୋନି ରୋକି ନେଇଥିଲ ଭାଇ ବିଶ୍ୱାସ କର ସେ ଫୋନି ଠାରୁ ବି ତମ କଥାରେ ଅଧିକା ପବନ ବୁଝିଲେ ନିଜେ ଛିଡ଼ା ହେଇଯାଇଥିଲେ ଗୋଟେ ଫାଟକ ମାର୍କା ତାଇଁରେ ପନି ରହିଯାଇଥିବ କହିଦେବ ଏଡ଼େ ବଡ଼ ନକଟା ଛିଡ଼ା ହେଇଛି ତମେ ପୁରୀରେ ଫୋନି ରୋକିଦେଲ ଟିକେ ଯୋଉଟା କହୁଛ ଆଜ୍ଞା ଟିକେ ଭାବିଚିନ୍ତି କୁହନ୍ତୁ ଏଠି ସମସ୍ତେ ଜ୍ଞାନୀ ଗୁଣୀ ଲୋକମାନେ ଦେଖୁଛନ୍ତି ହସିବେ ତମ କଥାରେ ଆଜ୍ଞା ସିଧା ସତ କଥାଟେ ହଉଛି ମୋ କଥାଟା କାହାକୁ କଷ୍ଟ ଲାଗିପାରେ କିନ୍ତୁ ମତେ ଲାଗେ ଏକା ଏମାନେ ସବୁ ପୁରା ଅପେକ୍ଷା କରି ବସିଥାନ୍ତି ଓଡ଼ିଶାକୁ ବାତ୍ୟା ହେଇଯାଉ ବନ୍ୟା ହେଇଯାଉ ଯାହା ହବା କଥା ହେଇଯାଉ ନିଆଁ ଲାଗିଯାଉ କୋଉଠି ରୋଗବାଧି ହେଇଯାଉ କିଅଣ ପାଇଁ ଏତା ସବୁ ହେଲେ ସେଣ୍ଟରରୁ ପଇସାଟା ଆସିବ ତାପରେ ତାଙ୍କ ପକେଟଟା ଗରମ ହବ ତାପରେ ଦେଖିନାହାନ୍ତି ପୂର୍ବରୁ ଦେଖେଇଥିଲି ମନ୍ତ୍ରୀମାନଙ୍କର କେତେ କେତେ ଗାଡ଼ି କେତେ କେତେ ଘର ଆଉ ଏମାନଙ୍କର ପକେଟ ଗରମ ହବ ତେଣିକି ଦୁନିଆର ଲୋକ ମରିଯାଆନ୍ତୁ ହଜିଯାଆନ୍ତୁ ପତା ମିଶିଯାଉ ଜଳି ବି ଯାଆନ୍ତୁ କିଛି ଫରକ ପଡ଼ିବ ନାହିଁ ଏମାନେ ଚାହୁଁଛନ୍ତି ଏମିତି ରୋଗ ବୈରାଗ ହଉ ଏମିତି ସବୁ ପୋଡ଼ି ପାଡ଼ି ଯାଉ ଯେତେ ସବୁ ପଇସା ଆସିବ ଭଗବାନ କରନ୍ତୁ ଯେମିତି ଏଇସବୁ ଏମିତି ଜିନିଷ ଚଳୁ କରିଦେଉନ ତମକୁ ଦିଅ ଦିନେ ଚଳୁ କରିଦେବେ ନମସ୍କାର।